ସଭିଏଁ ପଢ଼ିବେ ସଭିଏଁ ପଢ଼ିବେ ଏଥିପାଇଁ ସରକାର ସର୍ବଶିକ୍ଷା ଅଭିଯାନ ଚଳାଇଛନ୍ତି। ପିଲା ପାଠ ପଢ଼ି ମଣିଷ ହେବେ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ଯାଜପୁର ବରିରେ ସର୍ବଶିକ୍ଷା ଅଭିଯାନ ପାଲଟିଛି ପ୍ରହସନ। ଯେଉଁଠି ଶ୍ରେଣୀଗୃହରେ ସାର୍ ଶୋଇବେ ସେଠି ଆମେ ଅଧିକ ଆଉ କ'ଣ ବା ଆଶା କରିବା। ଦିନ 12:30 କ୍ଲାସରୁମ୍ରେ ନିଘୋଡ଼ ନିଦରେ ଶୋଇଛନ୍ତି ପ୍ରଧାନ ଶିକ୍ଷକ। ଚେୟାରରେ ବସି ମୁଣ୍ଡକୁ ପଛକୁ ଝିଙ୍କେଇ ଦେଇଛନ୍ତି। ହୋସ୍ ବିଲକୁଲ ନାହିଁ। ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ ହେଡ୍ ସାର୍ ଗୋଟିଏ ପଟକୁ ଢଳି ପଡ଼ିବା ବେଳକୁ ପୁଣି ଭିଡ଼ିମୁଡ଼ି ହୋଇ ସାଇଜ ହୋଇ ପିଲାଙ୍କ ସୁନେଲି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି। ଇଏ ଆଜ୍ଞା ଯାଜପୁର ବରିର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। ବାଲିବିଲି ପଞ୍ଚାୟତ ଖେମେଶ୍ୱର ପ୍ରାଥମିକ ସ୍କୁଲରେ ଏମିତି ଚାଲିଛି ଭବିଷ୍ୟତ ଗଢ଼ା। ସ୍କୁଲ ଚାରିପଟେ ଗୋବର ଘୋଷି ଅଳିଆ ଆବର୍ଜନାରେ ଭର୍ତ୍ତି। ଖେଳ ଛୁଟି ହେଇନି କିନ୍ତୁ ପିଲାଏ ଶ୍ରେଣୀଗୃହରୁ ବାହାରି ଯିଏ ଯାହା ବାଟରେ ବୁଲୁଛନ୍ତି। ପିଲା ସଂଖ୍ୟା ଆମର 41 ଆଉ ଟିଚର ସଂଖ୍ୟା 2 ଆଉ ସେ କଥା ମୁଁ କହିପାରିବିନି କାହିଁକି ଏ ସ୍କୁଲର 70 ସ୍କୁଲ ହେଲାଣି ଏ ସ୍କୁଲର ସମସ୍ୟା ଏଇଆ ଅଛି ନାଇଁ ସେମିତି କିଛି ହେଇନି ହଁ ପଇସା ଉଠା ହେଇଛି ଦସ୍ତଖତ ହେଇଛି ଆଉ ଯଦି ବ୍ୟାଙ୍କ ସେ କଥା ବୁଝୁ ସିଗ୍ନେଚର ମିଳେ ଆଉ ଯଦି ତାଙ୍କ ଦସ୍ତଖତ ଫଲ୍ସ କରିଛି ମୁଁ ତାହେଲେ ଆପଣ ବ୍ୟାଙ୍କରେ ଯାଞ୍ଚ କରନ୍ତୁ ସିଗ୍ନେଚର ଯାଞ୍ଚ କରନ୍ତୁ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଅର୍ଥରାଶିକୁ ହଡ଼ପ କରିଥିବା ଅଭିଯୋଗ ହୋଇଛି ତାଙ୍କ ନାଁରେ। ପିଲାଙ୍କୁ ଅନେକ ସମୟରେ ମଧ୍ୟାହ୍ନ ଭୋଜନ ବି ମିଳେନି। ଏମିତି ଦୁର୍ନୀତିଖୋର ଲୋକଙ୍କ ହାତରେ ପିଲାଙ୍କ ଭବିଷ୍ୟତ ଛାଡ଼ି ଦେଇଛନ୍ତି ସରକାର। ଜିଲ୍ଲାପାଳ ବି ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ଖେମେଶ୍ୱର ପ୍ରାଇମେରୀ ସ୍କୁଲ ଉପରେ ଦିଲୀପ କୁମାର ନାୟକ ସେ ଗୋଟେ ଆଲିଗେସନ୍ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ, ସେଇଟା ମଧ୍ୟ ଆମ ପାଖକୁ ଆସିଛି। ତେଣୁ ଆମ ଅଫିସର ବାଙ୍କ ବିହାରୀ ପଣ୍ଡା ସେ ଅଛନ୍ତି MDM ଇନ୍ ଚାର୍ଜ, ତାଙ୍କୁ ମଧ୍ୟ ମୁଁ ଲେଖି ତାଙ୍କୁ ଗୋଟେ ଲେଟର ଇସ୍ୟୁ କରିଛି। ସେ ଇମିଡ଼ିଏଟଲି ଡିଟେଲ ଏନକ୍ୱାରି କରିକି ଆମକୁ ରିପୋର୍ଟଟା ଦାଖଲ କରିବେ। ଚାହୁଁଛି ଅଲଗା, SMC ଅଲଗା, SHG ଅଲଗା, ଆପଣ ରହିବେ କ୍ୟାସ୍ ପାୱାରରେ, କିନ୍ତୁ SHG ରେଜୁଲେସନରେ ଆପଣ କ୍ୟାସ୍ ଉଠାନ୍ତୁ। କିନ୍ତୁ ସେ କହିଲେ ଆମର ମୌଖିକରେ ସବୁକିଛି ଚାଲିବ, କିନ୍ତୁ ନର୍ମଦା ବାରିକ ବି ଅଛନ୍ତି ଏବେ ବ୍ୟାଙ୍କରେ, ନର୍ମଦା ବାରିକ ପ୍ଲସ୍ ସୁନତୀ ରାଉତ SHG ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସ୍ପେସିମେନ୍ ବ୍ୟାଙ୍କରେ ଚେଞ୍ଜ ହୋଇନାହିଁ, କିନ୍ତୁ ଆମ ରାଜକିଶୋର ସାର୍ କେମିତି ପଇସା ସେଠୁ ଡ୍ର କଲେ। ଏ ସଂକ୍ରାନ୍ତରେ ମୋ ପାଖରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚିନଥିଲା, ଯେହେତୁ ଏ ଅଭିଯୋଗ ଆସିଛି ଏଇଟା ଗୋଟେ ଗୁରୁତର ଅଭିଯୋଗ ଏବଂ ତାପରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେଭଳି ଆଚରଣ ପ୍ରଦର୍ଶନ କରିଥାନ୍ତି ସେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଭିଏଁ ପଢ଼ିବା ସଭିଏଁ ପଢ଼ିବା ଏହା ହେଉଛି ସରକାରଙ୍କର ଆହ୍ୱାନ। ହେଲେ ଏଭଳି ଅପାରଗ ଶିକ୍ଷକ ହାତରେ ଖେମେଶ୍ୱର ସ୍କୁଲ, ସେଠାରେ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତ କେତେ ଯେ ଆଲୋକିତ ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମାହାଲଙ୍କ ସହ ସୁରେନ୍ଦ୍ର ସାମଲ, News7।